ହସ୍ପିଟାଲ ଭିତରେ ଅଭିଜିତ ମଜୁମଦାରଙ୍କୁ ଦେଖା ଦେଉଥିଲା ହ୍ୟୁମାନ ସାଗରଙ୍କ ଆତ୍ମା। ଅଭିଜିତ ମଜୁମଦାରଙ୍କ ମୃତ୍ୟୁ ପରେ ସାମ୍ନାକୁ ଆସିଲା ଗୋଟି ଗୋଟି ସତ। ଦର୍ଶକ ବନ୍ଧୁ, ଆଗ ଆଗ ସମସ୍ତଙ୍କୁ ପର କରି ଆରପୁରକୁ ଚାଲିଗଲେ ହ୍ୟୁମାନ ସାଗର। ଆଉ ତାପରେ ସମସ୍ତଙ୍କ ପ୍ରିୟ ଦାଦା ବି ସମସ୍ତଙ୍କୁ ପର କରି ଆରପୁରକୁ ଚାଲିଗଲେ। ତେବେ ଦର୍ଶକ ବନ୍ଧୁ, ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ମୃତ୍ୟୁ ପରେ ସାମ୍ନାକୁ ଆସିଲା ବଡ଼ କଥା। ହସ୍ପିଟାଲରେ ହ୍ୟୁମାନ ସାଗରଙ୍କ ଆତ୍ମା ଦେଖା ଦେଉଥିଲା ଅଭିଜିତ ମଜୁମଦାରଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ହ୍ୟୁମାନ ସାଗରଙ୍କ ସହିତ ଅଭିଜିତ ମଜୁମଦାରଙ୍କ ନିବିଡ଼ ସମ୍ପର୍କ ଥିଲା। ଦୁହେଁ ଏକାଠି ଅନେକ କାମ କରିଛନ୍ତି। ଦୁହେଁ ଏକାଠି ଅନେକ ମଜାମସ୍ତି ମଧ୍ୟ କରିଛନ୍ତି। ଆଉ ଏହାରି ଭିତରେ ହ୍ୟୁମାନ ସାଗର ମଧ୍ୟ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ଆଉ ଯେଉଁଠି ଚିକିତ୍ସିତ ହେଉଥିଲେ ଅଭିଜିତ ମଜୁମଦାର। ତେବେ ଆଗ ଆଗ ହ୍ୟୁମାନ ସାଗର ସମସ୍ତଙ୍କୁ ଛାଡ଼ି ଦୁନିଆକୁ ଅଲବିଦା କହି ସେଇ ଆରପୁରକୁ ଚାଲିଗଲେ। ହ୍ୟୁମାନ ସାଗରଙ୍କୁ ଏବେ ବି ଝୁରି ହେଉଛନ୍ତି ଓଡ଼ିଶାବାସୀ। ଆଉ ଏବେ ଏବେ ଅଭିଜିତ ମଜୁମଦାର ବି ଓଡ଼ିଶାବାସୀଙ୍କୁ କନ୍ଦାଇ ଦେଇ ସେଇ ଅଫେରା ରାଇଜର ପଥିକ ହୋଇଗଲେ। ତେଣୁ ଦର୍ଶକ ବନ୍ଧୁ, ଏବେ ଲୋକେ ଆଲୋଚନା କରୁଛନ୍ତି, ଲୋକେ ଚର୍ଚ୍ଚା କରୁଛନ୍ତି ଯେ ଯେତେବେଳେ ଅଭିଜିତ ମଜୁମଦାର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ସେତେବେଳେ ହ୍ୟୁମାନଙ୍କ ଆତ୍ମା ବି ଉପରୁ ଥାଇ ଅଭିଜିତ ମଜୁମଦାରଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିବେ। ଆଉ ଯେହେତୁ ହ୍ୟୁମାନ ସାଗର ଅଭିଜିତ ମଜୁମଦାରଙ୍କୁ ଏତେ ଭଲ ପାଆନ୍ତି, ହ୍ୟୁମାନଙ୍କ ଆତ୍ମା ନିହାତି ଆସୁଥିବ ଅଭିଜିତ ମଜୁମଦାରଙ୍କୁ ଦେଖିବା ପାଇଁ। ଆଉ ହ୍ୟୁମାନ ସାଗର ଅଭିଜିତ ମଜୁମଦାରଙ୍କ ପାଇଁ ସେଇ ଉପରେ ଥାଇ ଭଗବାନଙ୍କୁ ଡାକୁଥିବେ। ତେବେ ଦର୍ଶକ ବନ୍ଧୁ, ଏଭଳି ଅନେକ ଚର୍ଚ୍ଚା ଅଭିଜିତଙ୍କ ମୃତ୍ୟୁ ପରେ ଲୋକେ କରୁଛନ୍ତି।